ପୌର ନିର୍ବାଚନ ପାଇଁ ଗତ 2 ତାରିଖରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଚତୁର୍ଥ ଦିନରେ 12 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ମେୟର ପାଇଁ ଜଣେ, ବିଜେପି 2 ଜଣ, ବିଜେଡି 2 ଜଣ, କଂଗ୍ରେସ 4 ଜଣ ଓ ସ୍ୱାଧୀନରୁ 3 ଜଣ ରହିଛନ୍ତି। ତେବେ ମେୟର ପାଇଁ ଏସୟୁଆଇ ର ବବି ବଳବନ୍ତ ରାୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 26 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ ଗଗନ ଓଝା, ୱାର୍ଡ ନମ୍ବର 4ର ସୁମିତ୍ରା ସାମଲ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ୱାର୍ଡ ନମ୍ବର 13ର ସତ୍ୟରଞ୍ଜନ ତ୍ରିପାଠୀ ଓ ୱାର୍ଡ ନମ୍ବର 25ର ସତ୍ୟରାମ ସାହୁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡ ନମ୍ବର 22ରେ ହିମାଂଶୁ ରାଉତ, ୱାର୍ଡ ନମ୍ବର 26ରେ ଶେଖ ଇରଫାନ, ୱାର୍ଡ ନମ୍ବର 3ର ପ୍ରଦୋଷ କୁମାର ଦାସ, ୱାର୍ଡ ନମ୍ବର 46ର ଅଜୟ ଗୋଛାୟତ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡ ନମ୍ବର 45ର କେଶବ ପଲେଇ, ୱାର୍ଡ ନମ୍ବର 48ର ମମତା ନାୟକ, ୱାର୍ଡ ନମ୍ବର 27ର ସୁରେଶ କୁମାର ଶର୍ମା ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମ୍ୟୁନିସିପାଲିଟି କର୍ପୋରେସନ ଇଲେକ୍ସନରେ ମୁଁ ମେୟର କ୍ୟାଣ୍ଡିଡେଟ୍ ପାଇଁ ଆଜି ନୋମିନେସନ ଦାଖଲ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ମୋର ପ୍ରିୟ ଦଳ ଏସୋସିଆଇ କମ୍ୟୁନିଷ୍ଟ ପକ୍ଷରୁ ମୁଁ ପ୍ରାର୍ଥୀ ହୋଇଛି। ମୋ ଦଳ ଜନ୍ମଲଗ୍ନରୁ ଦୁର୍ନୀତିମୁକ୍ତ ଏବଂ ମଶାମୁକ୍ତ କଟକ ସହର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆନ୍ଦୋଳନ କରୁଛି। ମୋର ଏହି ପ୍ରାର୍ଥୀପତ୍ର ଦାଖଲ କେବଳ ମେୟର ହେବା ପାଇଁ କେବଳ ନୁହେଁ, ଏହି ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବି। ମୁଁ ଯଦି ମେୟର ହିସାବରେ ବିଜୟୀ ହୁଏ ଆଗାମୀ ଦିନରେ କଟକ ସହରବାସୀଙ୍କର ଏହି ସମସ୍ୟା ନେଇ ମୁଁ ଲଢ଼ିବି। ଆପଣ ଭାବନ୍ତୁନି କି କେବେ ବି ମନକୁ ନେବେନି ଜନସାଧାରଣ ପଞ୍ଚାୟତ ନିର୍ବାଚନ ପରି କଟକ ସହରରେ ନିର୍ବାଚନ ହେବନି। ଏହି ବର୍ଷ 2022 ଇଲେକ୍ସନ୍ କଟକ ମହାନଗର ଅକ୍ତିଆର କରିବ ଭାରତୀୟ ଜନତା ପାର୍ଟି। ଏଠାରେ ଥିବା ପ୍ରଶାସନମାନେ ଆପଣଙ୍କୁ ମୁଁ କ'ଣଟା କହିବି ଆଜ୍ଞା, କୋର୍ଟ ଅଫ୍ କଣ୍ଡକ୍ଟ ଲାଗିଥିବା ସମୟରେ ମଧ୍ୟ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ଆମେ ମଧ୍ୟ ତାକୁ ମନା କରୁନୁ, କରନ୍ତୁ। ଆପଣଙ୍କ ପଇସା ଦେଇକି ମଦ ମାଂସ ଦେଇକି ଲୁଟି ନେଉଛନ୍ତି ଓଡ଼ିଶାଟାକୁ, ଓଡ଼ିଶାର ଫାଇନାନ୍ସିଆଲ କଣ୍ଡିସନ କେତେ ଋଣ ଭାରରେ ଗଢ଼ିଲାଣି ଲୋକଙ୍କୁ କହୁନାହାନ୍ତି। କେବଳ ରାଜନୀତି ସମୟରେ କେତେବେଳେ କାଳିଆ ଯୋଜନା ତ କେତେବେଳେ BSQI ଯୋଜନା ବାହାରିବ, କିନ୍ତୁ କଟକ ସହରବାସୀ ସ୍ୱାଭିମାନର ସହର ଇଏ, ଭାଇଚାରାର ସହର ଇଏ, ଏ ସହରବାସୀ କେତେବେଳେ ବି ଏ ସବୁ ପ୍ରଳୟକୁ ପ୍ରଶ୍ରୟ ଦେବେ ନାହିଁ। ୟାର ଉଚିତ ଆଗାମୀ ନିର୍ବାଚନ 24 ତାରିଖ ଦିନ ଦେବେ। ଆକ୍ଚୁଆଲି 3 ବର୍ଷ 3.5 ବର୍ଷ ହେଲାଣି ମ୍ୟୁନିସିପାଲିଟି ଭାଙ୍ଗିଲା ପରେ ସରକାର ଯେଉଁ ଯାଇନଥିଲେ ଇଲେକ୍ସନ୍ କରିବାକୁ ପଦକ୍ଷେପ ନେଇନଥିଲେ, ବର୍ତ୍ତମାନ ଧନ୍ୟବାଦ ଦେବି ଯାହା ପଦକ୍ଷେପ ନେଇଛନ୍ତି। ବହୁତ ମାନେ ଅସୁବିଧାରେ ଅଛନ୍ତି ସହରବାସୀ, ଯେହେତୁ କର୍ପୋରେଟର ନାହାନ୍ତି ତାଙ୍କର ଅସୁବିଧା ବୁଝିବାକୁ କେହି ନାହାନ୍ତି। ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଲା ପରେ ସେମାନେ ତାଙ୍କର ମାନେ ଯେଉଁ ଲୋକଙ୍କୁ ଇଚ୍ଛା କରୁଛନ୍ତି ତାଙ୍କୁ ସିଲେକ୍ସନ୍ କରି ପଠାଇଲା ପରେ ସେମାନେ ତାଙ୍କର ନିଶ୍ଚୟ ବୁଝିବେ, ନିଶ୍ଚୟ ଆଶାବାଦୀ। ଆମର ଗୋଟେ ୱାର୍ଡଟା ଯେ ବହୁତ ମାନେ ବଡ଼ ଦେଖିଲେ ଆୟତନରେ, କାହିଁକିନା ଏଇଟା ସେକ୍ଟର 10-11 ଆରମ୍ଭ କରି ବିଦ୍ୟାଧରପୁର, ବେଣ୍ଟକାରପଡ଼ା, ଷଣ୍ଢପୁର ପର୍ଯ୍ୟନ୍ତ ଯାଉଛି। ବେଣ୍ଟକାରପଡ଼ା, ଷଣ୍ଢପୁର, ବିଦ୍ୟାଧରପୁର ଯେଉଁଟାକି କେବଳ କାଗଜପତ୍ରରେ CMC ଏରିଆ ରହୁଛି, କିନ୍ତୁ ସେମାନେ କୌଣସି ସୁବିଧା ପାଉନାହାନ୍ତି। ଡେଲିରେ ସଫେଇର ସୁବିଧା ହେଉ, ଲାଇଟ୍ର ସୁବିଧା ହେଉ, କି ରାସ୍ତାଘାଟର ସୁବିଧା ହେଉ, କୌଣସି ସୁବିଧା ପାଉନାହାନ୍ତି। ସେଇଟା ନିଶ୍ଚୟ ଆମେ ସମାଧାନ କରିବୁ। ମୁଦା ବିକାଶ, କେବଳ କଟକର ବିକାଶ, କଟକର ଆଜିକି 30 ବର୍ଷ ହେଲା BJD BJP ସରକାର ରହି କଟକ ସହର କିଛି ଡେଭଲପ୍ କିଛି ହେଇନି। ଆପଣ ଭୁବନେଶ୍ୱର ସହର ଯାଆନ୍ତୁ, ଭୁବନେଶ୍ୱର ସହର ଡେଭଲପ୍ ହେଇଛି, ଟୁନ୍ ସିଟିରେ ଭୁବନେଶ୍ୱର, କଟକରେ ଅଡ଼ିଆ, ନର୍ଦ୍ଦା, ନାର୍ମ କିଛି କାମ ହେଉନି। ତାଙ୍କର 25 ବର୍ଷ ଶାସନ ରହିଲା, 25 ବର୍ଷ ଶାସନ ବିଷୟରେ BJD ଆଉ BJP ସରକାର ଯିଏ ଦଳ ମିଶିକିନା ତାଙ୍କ କପରେଟର କଟକ ସହର କୌଣସି ବିକାଶ ନାହିଁ। ଆଜି ବିଧାୟକ କରୁଛନ୍ତି, ଅବି 28 ବର୍ଷ ଭିତରେ ବିଧାୟକ କରୁଛନ୍ତି, କୋଭିଡ୍ ପିଡ଼ିଆରେ ଘରେ ଘରେ ଯାଇଛନ୍ତି, ଅନେକ ଲୋକ ସାଙ୍ଗେ ମିଶିଛନ୍ତି, ବିକାଶ କରୁଛନ୍ତି। କଟକର ଅବି ବିକାଶ ହେଉଛି ମହମ୍ମଦ ମକିମ ଦ୍ୱାରା।